तो वर्तमान ये मौसमी तक लगे नानी सेवे बेस खाना बेस पेपर खाइल देहटी टी असुस्थ जोटा तो फाइनाली सुटिंग सरीगला राति आस साढ़े एगारटा आज दिनमान बहुत परिश्रम करने पड़ी आम आशा करजुआल बहुत सुंदर हम तो आपण मानक निश्चय भल लगे जय जगन्नाथ भल तो फाइनाली बहुत परिश्रम कर आज कम सरी जा सारे पूरा थका मरा हो गला अरे ना ना सार भी बहुत मैंने भाई बहुत परिश्रम कर आलबम टा बहुत भल बोली जनावे आ भाई आउज तो बहुत फटिचे आज मैंने खरा जमी मैंने अलग लेवल अलग लेवल परिश्रम बहुत है बहुत परिश्रम हो सकाल छु समस्त आम लगीचु कम्प्लीट टीम सरला राति बारटा राति बारटा बारटा चलिए एबे टेक ऑफ हला एबे सरला तो लाइट आउ जहाँ सब आसाला लाइट लाइट मैन मैंने आनी सब नहीं भाई मजर कड़े पड़े जाइए बर्तमान आम कर्म शेष कर्म क्षेत्र आम समस्त घर को जाऊ मौसी मुंड कम कर राम बसाते सोडा ना कौन था बंद बरफ उड़ा तो फाइनाली आम पहुंची गलु आम सालेपुर खिया पे हम होटल मेयरियल चल जाए रात्रि भोजन आसीगला मानूर आगे आसी मानू तर आगे खाया आरंभ करदे कालिया फास्ट मु सेकेंड मानू थर्ड मामुनि चतुर्थ स्थान मामुनि पंचम स्थान मौसी आ मानुटा देखते लंकाटा दौड़े
ତାକୁ ଅଧୁରା କଞ୍ଚା ଲାଗେ ନା ଇସି ମୋ ଝିଅ ଚାହିଁଛି ଆଜି ଲୋ ବୋ ଶୋଇପଡ଼ିଥିଲ ସମସ୍ତେ ହେଲୋ ଗଲାବେଳେ ଆମେ ସାଙ୍ଗରେ ଆମେ ହେଲ୍ପ କରିବା ଚାଲ ମାଉସୀ ହେଇନି ମାଉସୀ ହେଇନି ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ ଏବେ ପୁରା ଟାୟାର୍ଡ ଲାଗିଲାଣି ଭାରି ଦେହ ହାତ ବହୁତ ବାଧା ଲାଗିଲାଣି ସେ ନେଇପାରିବନି ମୁଁ ତ ଓ ଗାଡ଼ି ଏଠି ମାଡ଼ ଖାଇଗଲା ଲୋମା ବହୁତ ତାଙ୍କର କବାଟର କାଠ ସବୁଦିନ ରାତିରେ ଦେଇ ଦିଅନ୍ତି ଆଡ଼ି ଝଞ୍ଜିର ତାପରେ ଆଡ଼ି ଦୁଇଟା ଏଇରେ ବାବା କେତେବେଳେ ଆସିଯାଇଛନ୍ତି ଆସିଲା ବୋଧେ ତିନିଟା ସାଢେ ତିନିଟା ହେଇଥିଲା ଦେଖିଲଣି ସେଇଆ ଆଜି ପୁପିରେ ଆଜି ଦିନ ମାନେ ଆଜି ପୁରା ଖୁସି ଥିବ ପୁପି କକା କେତେବେଳେ ଆସିଲା ସାନା ବାପା ତ ଆମ ସାନ ଭାଇ ଆଜି ଘରକୁ ଆସିଛି ଶୋଇପଡ଼ୁଛି ତାର ପ୍ରବଳ ନିଦ ତାକୁ କଣ ମାଉସୀ ଆସିଛନ୍ତି ଆମ ଘରୁ ତୁମେ ତାଙ୍କ ମାଉସୀଙ୍କୁ ଖଟଉଛ ନା ବର୍ତ୍ତମାନ ଆମର ଏଠି ପଡ଼ିଗଲାଣି ବହୁତ ବଡ଼ ପାଲଟି ଏଠି ମାଉସୀଙ୍କର ନିର୍ବନ୍ଧ ଭୋଜି ଆଜି ହବ ଝିଅ ଦେଖା ଭୋଜି ମାଉସୀ ଟିକେ ଲାଜିକି ଠିଆ ହେଇଯାଇଛନ୍ତି ଗାଧୁଆ ଘର କଡ଼ରେ ବୋଉ ତାଙ୍କର ବାହାରିଲେ ଅରୁଆ ଧାନ ପକେଇବେ କାରଣ ମୋର କ'ଣ ଦେବି ଆଉ ପଇସା ଅଛି ନା ପାଖରେ ସବୁ ପଇସାକୁ ନାନି ସାରି ସାରିଲାଣି ସତ ଦେଖିବା ତୁମ ଭୋଜିକି ଦେଖିବା ପାଞ୍ଚଟା ଦେଇଦବା ଆଉ ପାଞ୍ଚଟା ଯାହା ହଉ ଆମର ନୂଆ ପାଲ ଏଠି ବୋଉ ପକେଇ ସାରିଲେଣି ମାଙ୍କଡ ଚିରିବ କାହିଁ ମୋ ଛତୁ ପାଲ ଯେତିକ ସବୁ ତୁମେ ସବୁ ନଷ୍ଟ ବଷ୍ଟ କରିଦେଲ ସବୁ ମିଶିକି ଆଉ ଧର ଧର ମୁଁ ଧରୁଛି କୋଉ ଅଖା ଆସିବ ମାଉସୀ ମୁଣ୍ଡ ଉଠେଇକି ଦେବା ମାଉସୀ କାହିଁ ସେ କାନ୍ଥକୁ ଧରି କାହିଁ ଚୁପଚାପ ଠିଆ ହେଇଛନ୍ତି କଣ ହେଇଛି ମାନୁ ମାଉସୀ ଏମିତି ଚୁପଚାପ କାହିଁ ଠିଆ ହଉଛନ୍ତି କଣ ହେଇଛି ଅସୁବିଧା ଅତି ଭଲ ପିଲା ଦେଖିବା ୱାନ୍ ଟୁ ଥ୍ରୀ ବାପା ନନା ତ ବାହୁବଳେ ନିକଲେ ବୋଉ ତାଙ୍କର ସୁନ୍ଦର ଭାବରେ ଧାନଟିକୁ ଘାଣ୍ଟି ସାରିଲେଣି ଏଇଟା କ'ଣ ଏବେ କୁଟା ଯିବ କି ଓହୋ ରାକ୍ଷୀ ବନ୍ଧା ନା ରାକ୍ଷୀ ପୂର୍ଣ୍ଣିମା ଆଉ ତ ମାଉସୀଙ୍କର ଆଉ ଗୋଟେ ବର୍ଷ ଅଛି ବିଏ କମ୍ପ୍ଲିଟ୍ ଓଡ଼ିଆରେ ଆଜି ଦିନ ମାନ ମାଉସୀ ତାଙ୍କର ଖାଲି ପାଠ ପଢା ଲାଗିଛନ୍ତି ଦେଖିବା ଆଉ ଆଏସ୍ ହଉଛୁ କି ଓଏସ୍ ହଉଛୁ ଆମେ ଖାଲି ଦେଖୁଛୁ ଆଉ ଖାଲି ଦେଖିବୁ ନା କ'ଣ ବୋଉ ଆମେ ତ ହେଇପାରିବୁନୁ ଯଦି ମାଉସୀ ହବ ଟିକେ ହେଲେ ଆମେ ଖୁସି ହବୁ ମାଉସୀଙ୍କ ଖୁସି ଦେଖୁଛୁ ତ ବର୍ତ୍ତମାନ ଏଠି ମାଉସୀ ତାଙ୍କର ଲାଗିଛନ୍ତି ନାନୀଙ୍କ ସେବାରେ ମୁଣ୍ଡ ବିନ୍ଧୁଛି ନା ପେଟ ଗୁଡା ଗ୍ୟାସ୍ ହେଇଯାଇଛି ଖାଇଦେବେ କମିଯିବା
ବୋଉ ତାଙ୍କର ନେଇ ଆସିଲେଣି ପିମ୍ପୁରି ମାଟି ଆଗ ଉଷୁମ ପାଣି ଉଷୁମ ପାଣି ଏ ବଢିଆ ଜିନିଷ ମାନଙ୍କୁ ଖାଇଦିଅ ବସିଯା ତାଳୁକୁ ଉଠିବ ବେଶୀ ଖାନା ବେଶୀ ପିମ୍ପୁରି ମାଟି ଖାଇଲେ ଭଲ ସେ ଖାଇବା ପିଇବା ଟିକେ ଏପଟ ହେଇଥିଲା ତାପରେ ଆସିଲା ବେଳେ ରାତିରେ ନାଇଁ ସେଠି ଟିକେ ଟାଇମ୍ ବେଟାଇମ୍ ହେଇଥିଲା ଖାଇବା ହଁ ସୁଟିଂରୁ ଆସି ମାନୁଙ୍କର ଦେହଟି ଟିକେ ଅସୁସ୍ଥ ଯେଉଁଟାକି ଖାଇବା ପାଇଁ ହେଇଛି ଏଇଟା କେବଳ ଅଧିକା ଖାଇଲେ ହୁଏ ଜମା ଖାଇବାଟା ଡେରି ହେଇଯାଉଛି ଭଲ ଲାଗୁଛି ନା ନାଇଁ କେବଳ ଗୋଟିଏ ଜିନିଷ କ'ଣ କହିଲ ଯେଉଁ ଥଣ୍ଡା ପାଣି ଅଧିକା ପିଇଲ ଖାଇବାଟା ଟିକେ ଏପସବୁ ହେଲା ଏମିତି ତ ହୁଏ ଆଉ ସବୁ ଜାଗାରେ ଟାଇମ୍ରେ ବି ଖାଇବାଟା ବି ଟିକେ ଅସମ୍ଭବ ତାପରେ ଆଉ ଗୋଟେ ଜିନିଷ କ'ଣ 4:30 ବାଜିଗଲା ଖାଇବାକୁ ତାପରେ ରାତିରେ ଆସିଲୁ ଯେତେବେଳେ ଆମେ ଖାଇଲୁ ରାତି 12 ହେଇଯାଇଥିଲା ମାଉସୀ ତୁମ ଦେହ ଠିକ ଅଛି ତ କାହିଁକିନା କୁଣିଆ ଲୋକ ତୁମେ ତ ବୋଉ ତାଙ୍କର ଉଷୁମ ପାଣି ତା ସାଙ୍ଗରେ ପିମ୍ପିରି ମାଟି ଏଇଟା ବୋଉଙ୍କର ମାନେ ପୁରୁଣା ଚିକିତ୍ସା ଘରୋଇ ଚିକିତ୍ସା ପୁରା ଭଲ ହେଇଯିବ ଯେ ଯଦି ନ ଭଲ ହବ ଲାଷ୍ଟକୁ ଆମର ଲେଙ୍କା ବୋ ଅଛନ୍ତି ଆଉ ଜୟ ଆଉ ଯିବ ଗୋଟେ ଇଞ୍ଜେକ୍ସନ କି ଗୋଟେ ସାଲାଇନ୍ ନେଇଯିବ ପୁରା ରେଡି ଆଉ ଟୋଟାଲି ଚୁଟି ନାହିଁ ଆଗରୁ ତ ସେଇଆ ପୁଡ଼ିବ ଆଗରୁ ସେଇଆ ନାନୀର ଅବିହାରୀ ବେଳେ ଥିଲା ଏଇଖିଣା ଉପୁଡ଼ିଗଲା ଏଇ ସବୁ କଥା ଖାଲି ଭିଣେଇର ଦୋଷ ନା କ'ଣ ବୋଉ କହୁନା ଭଲ ଲାଗୁନି ଇନ ଖାଇବ ତ ବର୍ତ୍ତମାନ ଯିବା ପାଇଁ ପଡ଼ିବ ମେଡିସିନ ପାଇଁ ମାନଙ୍କର ମାଉସୀ ଆଉସୁଛନ୍ତି ନା ଚିପୁଛନ୍ତି ତ ସୁଟିଂରୁ ଆସି ମାନଙ୍କର ଦେହଟି ଟିକେ ଖରାପ ହେଇଯାଇଛି ଖାଇବା ପିଇବା ଏପଟ ପାଇଁ ଯେଉଁଟାକି ତାଙ୍କର ପେଟ ଗ୍ୟାସ ହୋଇ ମୁଣ୍ଡଟି ବିନ୍ଧା ଏଇଟା କ'ଣ ପାଇଁ ହେଇଛି ମୁଁ ବି ଡାଉଟ୍ରେ କାହିଁକି କହିଲ ପେଟ ଖାଲି ରହିଲେ ହୁଏ ଅଧିକା ଖାଇଲେ ପେଟ ଖାଲି ଥିଲା କିନ୍ତୁ ଆସିକିରି ମାନେ ଖାଇଛନ୍ତି ବେଟାଇମ୍ରେ ପେଟ ଗ୍ୟାସ୍ ହେଇଥିବ ତାପରେ ଆସିକିରି ଯେଉଁ ଖାଇଲେ ମ୍ୟାରିଅନ୍ରେ ସେଇଟା ବି ଗୋଟେ ଅସୁବିଧା ପୁପି ସମସ୍ତେ ଅଳ୍ପ ବହୁତ ମାମାର କାମ କଲେ କିନ୍ତୁ ତୁମେ କିଛି କଲନି ସେମିତି ହଉ ମାମାର ଗୋଟେ ଗାମୁଛା ପାଇଛି ଆଉ ପୁପିକୁ ବି ଥଣ୍ଡା ଯା ହଉ ସେ ଭଲ ଜିନିଷ ନା ପେଟ ଯଦି ଇଏ ହେଇଯିବ ଭଲ ଲାଗିବ ଗୋଟେ କାମ କରନା କିଛି କଞ୍ଚା ପରିବା ଖାଇଦେଉନା ଏଠୁ ଅଦା ଖଣ୍ଡେ ପୋଟଳରୁ ଗୋଟେ ବିଲାତିରୁ ଗୋଟେ ବାଇଗଣ ଭେଣ୍ଡି ତେଲ ମସଲା ହାର୍ଡ ଜିନିଷ ଖାଇବାକୁ ଦିଅନି ଆଜ୍ଞା ଫଳ ଆଉ କଞ୍ଚା ପରିବା ସେ ଖାଉ ସିଝା କେବଳ ସିଝା ଖାଇଲେ ହବ ମୁଁଟା କାହିଁ ଘୋଡ଼େଇଲ ବିରିୟାନୀ ଖାଇବ କହୁନା ଖାଇବନି ଭଲ ହେଇଗଲେ ଭଲ ଭାବିବ।